ସର୍ବପ୍ରଥମେ ମୋ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ପରିବାର ସହିତ ରହି ପ୍ରଭୁଙ୍କ ଅନୁଗ୍ରହ ଏବଂ ଆଶୀର୍ବାଦରେ ଭଲ ରହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ତାର ଶୀର୍ଷକ ରହିଅଛି ଖ୍ରୀଷ୍ଟ ଯୀଶୁଙ୍କ ମନ ପରି କିପରି ଆମେ ପ୍ରାପ୍ତ ହେବା। ତା ପାଞ୍ଚଟି କାରଣ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଯେ ବାକ୍ୟ ଲେଖାଯାଇଛି ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 41ରୁ 52 ପଦ। ବାକ୍ୟ କହେ ଯେ ପଣ୍ଡିତ ମାନଙ୍କ ଜାଗାରେ ସେ ବସି ଶିଖୁଥିଲେ, ଶୁଣୁଥିଲେ ଆଉ ଉତ୍ତର ଦଉଥିଲେ। ପ୍ରିୟମାନେ, ପ୍ରଥମ ବିଷୟ, ଯଦି ଆମେ ଖ୍ରୀଷ୍ଟ ଯୀଶୁଙ୍କ ପରି ମନ ହେବା ପାଇଁ ଆମେ ଇଚ୍ଛା କରୁଛୁ, ତାହେଲେ ପ୍ରଥମ ବିଷୟ ହେଉଛି ଆମେ ଶିଖିବାର ମନ ଥିବା ଆବଶ୍ୟକତା ରହିଅଛି। ଆପଣ ଏବଂ ମୁଁ ପ୍ରତ୍ୟେକଟି ବିଷୟରେ ଆମେ ଶିଖିବାର ମନ ଥିବା ଆବଶ୍ୟକତା ରହିଅଛି। ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ଆମେ କେତେବେଳେ ଖ୍ରୀଷ୍ଟଙ୍କ ପରି ମନ ହେବା। ଦ୍ୱିତୀୟ ବିଷୟ ହେଉଛି ଆମେ ନମ୍ର ମନ ଥିବା ଆବଶ୍ୟକତା ରହିଅଛି। ବାକ୍ୟ କହେ ଫିଲିପିଓ 2ର 5 ପଦରେ, ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି ଥିବା ଆବଶ୍ୟକତା ରହିଅଛି। ଏଠି ତେବେ ପ୍ରଶ୍ନ ଯେ ଖ୍ରୀଷ୍ଟଙ୍କର ମନ କିପରି ଥିଲା? ପ୍ରିୟମାନେ, ଆପଣ ଏବଂ ମୁଁ ଜାଣୁ ଖ୍ରୀଷ୍ଟ ଯୀଶୁଙ୍କର ମନ, ସେ ଦୟାଳୁ ମନ ଥିଲା, ପ୍ରେମର ମନ ଥିଲା, ସାହାଯ୍ୟର ମନ ଥିଲା, ସେବାର ମନ ଥିଲା, କ୍ଷମାର ମନ ଥିଲା। ହଁ ପ୍ରିୟମାନେ, ଏ ସମସ୍ତ ମନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତୃତୀୟ ବିଷୟ ହେଉଛି ଯେ ଆମେ ଖ୍ରୀଷ୍ଟଙ୍କ ପରି ମନ ହେବା ପାଇଁ ହେଲେ ଆମେ ସାଧାରଣ ଜୀବନ କାଟିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟ ଯୀଶୁଙ୍କର ମନ କେତେବେଳେ ହେବା? ଯେତେବେଳେ ଆମେ ଦୟାଳୁ ମନ ହେବା। ପଞ୍ଚମ ବିଷୟ ହେଉଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ପ୍ରଭୁ, ମୋର ପ୍ରଭୁ ଏତେ ଦୟାଳୁ ପରମେଶ୍ୱର ଯେ ଆପଣଙ୍କ ପ୍ରତି ସେ ଦୟା କରନ୍ତି, ମୋ ପ୍ରତି ସେ ଦୟା କରନ୍ତି। ମାନେ ପ୍ରଶ୍ନ, କାହିଁକି ଆମେ ଦୟା କରିବା? ଈଶ୍ୱରଙ୍କ ବାକ୍ୟରେ ଦ୍ୱିତୀୟ ସାମୁଏଲ ପୁସ୍ତକ 22 ଅଧ୍ୟାୟ ତାର 26 ପଦରେ ଲେଖାଯାଇଅଛି ଯେ ଯଦି ଆମେ ଦୟା କରିବା, ଆମେ ଦୟା ପାଇବା। ଯଦି ଆମେ ସେବା କରିବା, ଆମେ ସେବା ପାଇବା। ଯଦି ଆମେ ଉପକାର କରିବା, ଆମେ ଉପକାର ପାଇବା। ଆମେ ଯାହା କରିବା ପ୍ରିୟମାନେ, ତାହା ଆମେ ପାଇବା। ବାକ୍ୟରେ ବିଷୟ ଲେଖାଯାଇଛି ଯେ ମନୁଷ୍ୟ ଯାହା ବୁଣିବ, ତାହା ହିଁ କାଟିବ। ପ୍ରଥମ ବିଷୟ ହେଉଛି ଗୋଟେ ଶିଖିବାର ମନ ହେବା ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ହେଉଛି ଆମେ ନମ୍ର ଜୀବନ ହେବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ ହେଉଛି ଆମେ ସାଧାରଣ ଜୀବନଶୈଳୀ ଜୀବନ କାଟିବାର ଆବଶ୍ୟକତା ରହିଛି। ଚତୁର୍ଥ ବିଷୟ ହେଉଛି ଆମେ ସେବାର ମନ ହେବାର ଆବଶ୍ୟକତା ରହିଅଛି। ପଞ୍ଚମ ବିଷୟ ହେଉଛି ଆମେ ଦୟାଳୁ ମନ ହେବାର ଆବଶ୍ୟକତା ରହିଅଛି। ନିଶ୍ଚିତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ କିଛି ବିଷୟ ଶିଖିବାର ମନ ହେବା, ନିଶ୍ଚିତ ଆମେ କିଛି ବିଷୟ ଆମେ ଶିଖିପାରିବା ଆଉ ଆମମାନଙ୍କ ଜୀବନରେ ତା ପ୍ରୟୋଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଆମ ଉନ୍ନତି ହେବା ପାଇଁ ସାହାଯ୍ୟ କରିବ, ବୃଦ୍ଧି ହେବା ପାଇଁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ଶିଖାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପାଞ୍ଚଟି ବିଷୟ ଆମମାନଙ୍କ ପାଖରେ ନିତାନ୍ତ ଆବଶ୍ୟକତା ରହିଛି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଥିଲେ, ଅନେକ ବିଷୟ ସେ ତାଙ୍କ ପାଖରେ ଥିଲା, କିନ୍ତୁ ଅନେକ ବିଷୟରୁ ଆମେ ଏଇ ପାଞ୍ଚଟି ବିଷୟ ଆପଣ ଏବଂ ମୁଁ ଆଜି ଶିଖିବାର ଆବଶ୍ୟକତା ରହିଛି ପ୍ରିୟମାନେ। ତେଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏ ବିଷୟକୁ ଆପଣ ଏବଂ ମୁଁ ଶିଖିବା ପାଇଁ, ଜାଣିବା ପାଇଁ। ତେଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ପ୍ରତି ପ୍ରଭୁ ଆପଣଙ୍କୁ ଏବଂ ମୋତେ ଶିଖିବା ପାଇଁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ପ୍ରତି ପ୍ରଭୁ ଆମମାନଙ୍କୁ ଆହୁରି ବୁଝିବା ପାଇଁ ଅନୁଗ୍ରହ କରନ୍ତୁ। ବାଇବଲ ଅଧ୍ୟୟନ କରିବା ସମୟରେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ। ଏ ସମସ୍ତ ବିଷୟରେ ଆମେ ନିଜ ଜୀବନକୁ ସଜାଡ଼ିବା ପାଇଁ, ପ୍ରସ୍ତୁତ ହେବା ପାଇଁ। ସମସ୍ତଙ୍କୁ ନମସ୍କାର।